ମୁଁ ତ କିଛି ଚୋରି କରିନି, ନାରୀ କରିନି, ମାଳିସାରେ ଯାଇ ଧନ୍ଦା କରିନି, ଦେଶଦ୍ରୋହୀ କାମ କରିନି, ମଙ୍ଗଳାକ୍ତ ରୋଡ଼ରେ ଯାଇନି, କାହିଁକି ମୋତେ ଏତେ ବଦନାମ? କ'ଣ ପାଇଁ ମୋତେ ଏତେ ବଦନାମ କରାଯାଉଛି ଏଠି? ମୁଁ କାହାର କ'ଣ କ୍ଷତି କରିଛି? ମୁଁ ଏତେ ନିନ୍ଦା ଅପାଦର ପାତ୍ର ସଜେଇକି ଆଜ୍ଞା ମୁଁ ରୋଡ଼ରେ ଚାଲିପାରିବିନି, ମୁଁ ମରିଯିବି ଏମିତି ହେଲେ। ମୋ ଫିଲିଙ୍ଗସ୍ ମୁଁ ଆଉ କେତେ ବୁଝେଇବି ଦର୍ଶକମାନଙ୍କ ଆଗରେ? ମୁଁ ବହୁତ କିଛି କରିକି ଦେଖେଇ ସାରିଲେଣି, ଆପଣ ଏମାନେ ଏମିତି କରିଦେଉଛନ୍ତି ଯେ ଦର୍ଶକମାନଙ୍କ ହୃଦୟରେ ମୋ ପ୍ରତି କେବଳ ଘୃଣା ହିଁ ନେଇ ଆସୁଛନ୍ତି। ମୁଁ କ'ଣ ଅପରାଧ କରିଛି ମୋତେ କୁହନ୍ତୁ, କୋଉ ନ୍ୟାୟଟା? ନ୍ୟାୟଟା କାହା ପାଇଁ? ସମସ୍ତଙ୍କ ପାଇଁ ସମାନ ନ୍ୟାୟ ହେଇଛି, ନ୍ୟାୟଟା ସମସ୍ତଙ୍କୁ ଦିଆଯିବା ଦରକାର, ଜଣଙ୍କ ପାଇଁ ନ୍ୟାୟ ନୁହଁ, ସମସ୍ତଙ୍କ ପାଇଁ ନ୍ୟାୟ। ଯଦି ମୋ ପ୍ରତି ରୋଗ ଲଗାଯାଇଛି ତ ସମସ୍ତଙ୍କ ପ୍ରତି ରୋଗ ଲଗେଇବା କଥା ନା? କାହିଁକି ଆପଣ ପ୍ରଶୟ ଦେଲେ? କ'ଣ ପାଇଁ ଦେଲେ? ଯଦି ଦେଲେ ତାହେଲେ ମୋତେ ବର୍ତ୍ତମାନ ଗୋଟେ ରାତି ଦିଅନ୍ତୁ, ଗୋଟେ ରାତି ଦିଅନ୍ତୁ ଖଣ୍ଡଗିରିରେ ମୋତେ ସଚ୍ଚିଦାନନ୍ଦକୁ। ମୋତେ ତ ମୋ ପେଟରେ ନାତ ମାରିଲ, ମୋତେ ବଦନାମ କଲ, ଗୋଟେ ପାର୍ଟିକୁ ତମେ ବନ୍ଦ କରିଦେଲ, ଦେଢ଼ଶ ପରିବାରଙ୍କର ପେଟରେ ଦାନା ମାଇଲ। କାହିଁକି ମାଇଲ? କ'ଣ ପାଇଁ ମାଇଲ? ତମେ ଆଜ୍ଞା ନେଇଥାନ୍ତ, ମୋତେ ନଚେଇଥାନ୍ତ, ପ୍ରଶାସନ ମନା କରିଥିଲେ ମୁଁ କ'ଣ ନଳମୁଖା ହେଇ ନାଚିଥାନ୍ତି କି? ଡ୍ରେସ୍ ଖୋଲି ନାଚିଥାନ୍ତି କି? ନା ମୁଁ କେଉଁଠି ଡ୍ରେସ୍ ଖୋଲି ନାଚିଦେଇଛି? ନା ମୁଁ କ'ଣ ଶାଢ଼ୀ ପିନ୍ଧି ନାଚେନି? କଷ୍ଟ୍ୟୁମ୍ ଅନୁଯାୟୀ ମୁଁ କଷ୍ଟ୍ୟୁମ୍ ପିନ୍ଧେ, ମାନେ ଗୀତ ଅନୁଯାୟୀ ମୁଁ କଷ୍ଟ୍ୟୁମ୍ ପିନ୍ଧେନି? ମୋତେ ପ୍ରଶାସନ କହିଥାନ୍ତି ଏଭଳି ଆମର କଷ୍ଟ୍ୟୁମ୍ ହେବନି, ମୁଁ ସେହି ହିସାବରେ ମୁଁ ନାଚିଥାନ୍ତି, ମୁଁ ତ ନାଚି ନଥାନ୍ତି, ସେଠି ଆମର ନାଟକ ହୋଇଥାନ୍ତି, ନାଟକ ପରିବେଷଣ ହୋଇଥାନ୍ତା। ତାହେଲେ ଯେଉଁ ପ୍ରଶାସନ ଅନ୍ୟ ପାଇଁ ଏତେ ମୋତେ ରୋଗ ଲଗେଇକି ଅନ୍ୟକୁ ପ୍ରଶୟ ଦେଲା ନାଚିବା ପାଇଁ, ସେ ପ୍ରଶାସନକୁ ମୁଁ କହୁଛି ମୋତେ ନଚା, ଗୋଟେ ଗୋଟେ ରାତି ନାଚ, ଆଇଟମ୍ ଗାଡ଼ି ରାନୀ ପଣ୍ଡା ନାଟକ କର, ଦେଖିବା। ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଯଦି ସବୁ ଯେତିକି ଯାତ୍ରା ପାର୍ଟି ପଡ଼ୁଛି, ଯଦି ରାନୀ ପଣ୍ଡା କଥାରେ, ରାନୀ ପଣ୍ଡା ନାଟକରେ, ରାନୀ ପଣ୍ଡା ଆକ୍ଟିଂରେ ଦମ୍ ଥିବ ତାହେଲେ ଦେଖିବା। ଯଦି ସବୁ ଯାତ୍ରା ପାର୍ଟି ହାତ ବାନ୍ଧିକି ନ ବସିବେ ମୋ ନାଁ ରାଣୀ ପଣ୍ଡା, ମୁଁ ଚେଞ୍ଜ କରିବି, ଓଡ଼ିଶା ଛାଡ଼ିଦେବି, ଟୋଟାଲ ଯାତ୍ରା ଜଗତ ଛାଡ଼ିଦେବି। ମୋତେ ଦିଅ ପ୍ରଶାସନ, ମୋତେ ଦଉ, ମୁଁ ମହାରଥୀଙ୍କୁ ଏଠିକୁ ଟାଣୁ ନାହିଁ, ସ୍ପଷ୍ଟ ଭାବରେ ମୁଁ କହୁଛି, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଆଗକୁ ବି କହିବି, ଯେହେତୁ ସେଇଟା ମହାରଥୀଙ୍କର ପାର୍ଟି, କାଲି ସକାଳେ ଯଦି ସେଇଟା କଳିଙ୍ଗ ନ ହେଇକରି ସେ କୋଣାର୍କ ହେଇଥାନ୍ତା ବି ମୁଁ ସେ ମାଲିକକୁ କହିଥାନ୍ତି, ଆଜ୍ଞା ଏମିତି କାହିଁକି ହେଲା, ମୋତେ କାହିଁକି ଏତେ, ମୁଁ ସେଠି ନ୍ୟାୟ ମାଗିଛି, ମୁଁ ତ ସେଠି ମହାରଥୀ ସାର୍ଙ୍କୁ ମୁଁ କିଛି ମାନେ ତାକୁ ଇଜ୍ଜତ ଦାଣ୍ଡରେ ଗଲା ଭଳିଆ ମୁଁ କିଛି କଥା କହୁନି ନା, ମୁଁ ତାକୁ ନ୍ୟାୟ ମାଗିଛି, ମୋତେ ନ୍ୟାୟ ଦିଅନ୍ତୁ, ଯେହେତୁ ମୁଁ ତାକୁ ବିଗତ ଦିନରେ ମୁଁ ତାଙ୍କୁ ଯେଉଁ ପ୍ରକାର ସମ୍ମାନ ଦେଇଛି ମିଡ଼ିଆ ସାମ୍ନାରେ, ସେ କାହିଁ ଏତେ ଓଡ଼ିଶାରେ ଏତେ ଆର୍ଟିଷ୍ଟ ଅଛନ୍ତି, ଯାତ୍ରା କଳାକାର ଅଛନ୍ତି, କାହିଁ କିଏ ତ ଗୋଟେ କେବେ ଆସିକରି ପ୍ରଦୀପ ମହାରଥୀ ସାର୍ଙ୍କ ନାଁରେ କିଏ ଗୋଟେ ଭଲ ପଦେ କହିବା ମୁଁ କାହିଁ ଶୁଣିନି? କେଉଁ କେଉଁ ଲେଡ଼ି ଆର୍ଟିଷ୍ଟ ଅଛନ୍ତି କିଏ ଆସିକି ମହାରଥୀ ସାର୍ଙ୍କୁ ଟେକିଛି ମିଡ଼ିଆ ସାମ୍ନାରେ? ଗୋଟିଏ ଆର୍ଟିଷ୍ଟ ମୁଁ ଟେକିଛି, କାହିଁକିନା ମୁଁ ଯାହାକୁ ଭଲ ପାଏ ସମ୍ମାନ କରେ, ଦିଲ୍ ସେ ସମ୍ମାନ କରେ। କିନ୍ତୁ ସାର୍ ଆପଣଙ୍କୁ କ'ଣ କହିବି, ମିଡ଼ିଆ ମାଧ୍ୟମରେ ମୁଁ କହୁଛି ଆପଣ ବହୁତ ଅନ୍ୟାୟ କରୁଛନ୍ତି, ମୁଁ ଆପଣଙ୍କୁ ଡାଇରେକ୍ଟ କିଛି ଖରାପ କହୁନାହିଁ, ମୁଁ ଆପଣଙ୍କର ଇଜ୍ଜତ ଫାଲୁଦା ବଳୁ ନାହିଁ, କିନ୍ତୁ ମୁଁ କହୁଛି ମୋ ଇଜ୍ଜତଟା ଫାଲୁଦା ବଲ, ଆ ପାଇଁ ଆପଣ ଗୋଟେ କ'ଣ ନ୍ୟାୟ କରନ୍ତୁ, ନହେଲେ ସେଠି ପ୍ରଶାସନ ଭୁଲ ମାଗୁ ସବୁ ମିଡ଼ିଆ ସାମ୍ନାରେ, ମ୍ୟାନେଜମେଣ୍ଟ ଭୁଲ ମାଗୁ ମିଡ଼ିଆ ସାମ୍ନାରେ, କାହିଁକି ନେଇକି ନଚେଇଲେ? କ'ଣ ପାଇଁ ନଚେଇଲେ? ଏ ଯେଉଁ ଏମିତି ଏମିତି ନଚାଉଛି ସେଟା କେଉଁ ଶାଳୀନତାରେ ଯାଉଛି ମୋତେ ଟିକେ କହିବ କି? ତାନିପଣ୍ଡା ପଛପଟ ଦେଖେଇ ଦେଇଥିଲା ବୋଲି ତମେ ପୁରା ବ୍ଲାଷ୍ଟ କରିଦେଲ, ବର୍ତ୍ତମାନ ସେ ତ ଏମିତି ଏମିତି କରୁଛନ୍ତି, ସେଟା ପାଇଁ କୁହ ତା ପାଇଁ କ'ଣ ଅଛି? ଠିକ୍ ଅଛି, ଆମର ଯେମିତି ସିନେମାରେ ସେନ୍ସର ବୋର୍ଡ ଅଛି ଯାତ୍ରା ପାଇଁ କରିଦିଅନ୍ତୁ, ସେଠି ଟୋଟାଲ ଫ୍ୟାମିଲି ଦେଖିପାରିବେ, ଯୁବପିଢ଼ି ଦେଖିପାରିବେ, ସମସ୍ତେ ଦେଖିପାରିବେ, କରିଦିଅନ୍ତୁ। ଯଦି ଏତେ ଅଶ୍ଳୀଳତାକୁ ନେଇକି ଏତେ ସାରା ଚର୍ଚ୍ଚା ହେଉଛି, ଏତେ ଜଣକୁ ପର୍ଟିକୁଲାର ଜଣକୁ ଇଏ କରାଯାଉଛି, ରୋକ ଲଗାଯାଉଛି, ତା ଯାତ୍ରାରେ କରିଦିଅନ୍ତୁ ନା, ନହେଲେ ଆଉ ଗୋଟେ କାମ କରନ୍ତୁ, ଆଗରୁ ଯେମିତି ଥିଲା ପୁଅ ପିଲାମାନେ ଝିଅ ପିଲା ଗେଟଅପ୍ ନେଇକରି ଯାତ୍ରା କରୁଥିଲେ ସେଇଭଳିଆ କରନ୍ତୁ, ଦୁଡ଼ୁକି ନାଚ କରନ୍ତୁ, ଦୁଲତା ବେଲା କରନ୍ତୁ, କାହିଁକି ଆଉ ଏଣ୍ଟରଟେନମେଣ୍ଟ ଦୁନିଆ ରଖିଛନ୍ତି? ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଲେ ହେମନ୍ତ ରଥ ସାର୍, ଆପଣଙ୍କୁ ବି ଭୂମିଷ୍ଠ ପ୍ରଣାମ, ଧନ୍ୟବାଦ, ଆପଣ ବର୍ଷରେ ଥରେ ମିଡ଼ିଆ ସାମ୍ନାକୁ ଆସୁଛନ୍ତି ରାନୀ ପଣ୍ଡା ପାଇଁ ହାଇଲାଇଟ୍। ମୁଁ ଏଇଠି ଗୋଟେ କଥା କହି ରଖିବି ଆପଣଙ୍କୁ, ଆପଣ କ'ଣ କହିଲେ? କହିଲେ କି ଗଣ ଦୁଷ୍କର୍ମ ରେପ୍ ମର୍ଡର ଯାହା ହେଉଛି ସେଥିପାଇଁ ରାଣୀ ପଣ୍ଡା ଦାୟୀ। ଆଚ୍ଛା, କିଛି ଦର୍ଶକ ବି କହିଲେ ସେଥିପାଇଁ ରାଣୀ ପଣ୍ଡା ଦାୟୀ। ରାନୀ ପଣ୍ଡା କହିଥିଲା କି ଯାଇକି ରେପ୍ କରିବାକୁ? ଯାହାର ରେପ୍ କରିବାକୁ ତ ସେ ରାନୀ ପଣ୍ଡାକୁ ରେପ୍ କରିଥାନ୍ତା ନା, ସେ ପରମା ଭଉଣୀ କାହିଁ ରେପ୍ କରୁଛନ୍ତି? ମୁଁ ଗୋଟେ କଥା କହିବି ମୁଖ୍ୟମନ୍ତ୍ରୀ ଆଜ୍ଞା, ଆପଣଙ୍କୁ ଆହୁତରେ ନମସ୍କାର କରୁଛି। ଓଡ଼ିଶାରେ 3 ନମ୍ବର ମାଳିସାଇ ଉଠେଇ ଦେବେ କି? ଉଠେଇ ଦିଅନ୍ତୁ ଦେଖିବା, ଉଠେଇ ଦିଅନ୍ତୁ ରାନୀ ପଣ୍ଡାକୁ। ଟୋଟାଲ ମୁଁ ଟୋଟାଲ ଆର୍ଟିଷ୍ଟ ଲାଇନ୍ ଆଜ୍ଞା ଛାଡ଼ି ଦେଉଛି,